ଆପଣ ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଦେଖନ୍ତୁ, ମୁଁ ରାତି ଗୋଟେ ବାଇଶରେ ମୁଁ ଏ ବ୍ଲଗ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆଜି ଲିକୁନ ସବୁ ନାହିଁ କି ଆମକୁ ବି ସେ ସବୁ ନାହିଁ କି ଆମକୁ ବି ସହିବା ପାଇଁ ଦେଉନାହିଁ। ସେ ପୁରା ଖେଳୁଛନ୍ତି ଆଜି ଆଜି ଆଉ କେତେବେଳକୁ କେତେ ପର୍ଯ୍ୟନ୍ତ ଖେଳିବେ ଦେଖିବା। ଆଉ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। କ'ଣ ପାଇଁ ନିଦ ତ ଲାଗୁ ହିଁ ନାହିଁ ଟୋଟାଲି, ଏ ସବୁ ନାହିଁ କି ଆମକୁ ବି ସହିବା ପାଇଁ ଦେଉନାହିଁ। ଦେଖନ୍ତୁ ମୁଁ ଦେଖାଇ ଦେଉଛି ଏହାକୁ, କ'ଣ ସେ କ'ଣ କରୁଛି ଦେଖନ୍ତୁ। କ'ଣ ଦେଖୁଛନ୍ତି ରାତିରେ? ସେ ଶୁଣୁନାହାନ୍ତି ଆଉ ସେ ବୋଧେ ବୁଲିବା ପାଇଁ ଖୋଜୁଛନ୍ତି ନା ଏଇଟା। ଆଉ ଆପଣଙ୍କ ସହିତ କ'ଣ କଥା ହେବେ ଦେଖୁ, କଥା ହେବ। ସେ ବର୍ତ୍ତମାନ ବସି କରୁଛନ୍ତି ଦେଖନ୍ତୁ, ସେ କେଉଁଠି ଦେଖୁଛନ୍ତି ନା ସେଇ ପାଖ ନା ଏଇଟା, ସେ ଗଣେଶ ମୂର୍ତ୍ତିକୁ ଦେଖୁଛନ୍ତି। ଆଉ କରିଥିବେ ଏଇଟା ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ, ଏପଟେ ଏପଟେ ଏପଟେ, ରାତିରେ ତ ଶୋଇବ ନାହିଁ ତ ଏପଟେ ଏପଟେ କୁହ, ଏପଟେ ରାତିରେ ଶୋଇବ ନାହିଁ ନା ଏପଟେ, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ହଁ ରାତିରେ ଶୋଇବ ମାନେ ହ୍ୟାଲୋ ଭାଇ। ଆଉ ଦେଖିପାରୁଥିବେ ରାତି କେତେ ସମୟ ହେଇଗଲାଣି, ଗୋଟେ ସତେଇଶ। ଆଉ ସେ ବର୍ତ୍ତମାନ ଆଉ ଦେଖୁଛନ୍ତି କେମିତି ହସୁଛନ୍ତି, ମାନେ ତାକୁ ବହୁତ ବି ଭଲ ଲାଗୁଛି ରାତିରେ ନା ଏଇଟା, ବହୁତ ବି ଭଲ ଲାଗୁଛି। ଆଉ ତାକୁ ସେ ଆକ୍ଚୁଆଲି ବୁଲିବା ପାଇଁ ଖୋଜନ୍ତି, କିନ୍ତୁ ରାତିରେ କେଉଁଠି ବୁଲେଇବା, ବୁଲେଇ ହେବନି, ସେଇ ହିସାବରେ ତାକୁ ବୁଲେଇ ହେବନି ବୋଲି ଏହାକୁ ରୁମ୍ରେ ଏଇଭଳିଆ ଖେଳା ହୁଏ। ଆଉ ଏହାର ଏଇଟା ହେଉଛି ମିନି ମଶାରୀ, ବେବି ମଶାରୀ ଯେଉଁଟା କୁହନ୍ତି, ଏଇଟା ତାକୁ ଗଡ଼େଇକିନା ଶୁଆ ହୁଏ। କ'ଣ ପାଇଁ ନା ମଶା ଫସା କାଳେ କାମୁଡ଼ି ଦେବେ, ଆଉ ଏ ଛୁଆ ଲୋକ ନା ସେ ଜାଣିପାରିବନି, ଖାଲି ପେଁ କରି ଉଠିବ ନା ଏଇଟା। ଦେଖନ୍ତୁ ମୋତେ କେମିତି କେଉଁଭଳିଆ ଦେଖୁଛନ୍ତି ଦେଖନ୍ତୁ ନା, ସେ ସବୁ ବୁଝିପାରେ, ସେ ସବୁ ବୁଝିପାରେ। ହଁ ସେ ବୁଲବା ପାଇଁ ଯିବାନି ବେଟା, ବୁଲବା ପାଇଁ ଯିବାନି ଆମେ, ହଁ ନା ବୁଲବା ପାଇଁ କାହିଁ ଯିବା, ବୁଲବା ପାଇଁ ଯିବାନି, ହଁ ବୁଲବା ପାଇଁ ଯିବା ନାହିଁ ଆମେ। ଆଉ ଦେଖିପାରୁଛନ୍ତି କେଉଁ ଭଳିଆ ଏହାର ଗୁଦୁଲ ଗଦଲ ଗାଲ ଗୁଡ଼ା। ଆଉ ଏ ବ୍ଲଗ୍ଟି ମୁଁ ରାତିରେ କରୁଛି, ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ ରାତିରେ ଏଇଭଳିଆ ହିଁ ମାନେ ଦୁଇଟା ତିନିଟା ଏଇ ଟାଇପ୍ର ହେଇଯାଏ, ଆଉ ସେ ଶୁଅନ୍ତିନି। ଥରେ ଯଦି ଶୋଇଲେ ସେତେବେଳକୁ ଶୁଅନ୍ତି ନା, ଥରେ ଯଦି ଯେତେବେଳକୁ ନଅଟାରୁ ଶୋଇଲେ ତାକୁ ଆଉ ଥରେ ତ ଏଗାରଟା ସାଢ଼େ ଏଗାରଟା ବାରଟା ତ ଶୋଇବା ପାଇଁ ଉଠେଇବା ପାଇଁ ପଡ଼େ ନା, କିନ୍ତୁ ସେତେବେଳକୁ ଉଠେଇଲେ ଏ ଜମା ଆଉ ଶୋଇବ ହିଁ ନାହିଁ। ସେ ସମୟରେ ଆମେ ଭାବୁଛେ ଖୋଇକିନା ଆମେ ଶୋଇବୁ, କିନ୍ତୁ ଏ ଯେତେବେଳକୁ ଉଠିଯାଏ ଏ ଭାବେ ଯେ ମୁଁ ଏବେ ଖାଇବି, ତମେ ବି ଖାଅ, ତମେ ଶୁଅ ନାହିଁ, ମୋ ସହିତ ଖେଳ, ତା ସହିତ କଥା ହଉଥାଉ ସେ ଚୁପ, ଆଉ ତା ସହିତ ଯଦି କଥା ହେବନି ସେ ମୁଁ ଦେଖ ମୁଁ ବନ୍ଦ କରିଦେବି କଥା ହେବା ପାଇଁ, ସେ କେଉଁ ଭଳିଆ ହେବ ଦେଖ। ସେ ଯଦି ବନ୍ଦ କରା ହେଲା କି ଲାଇଟ୍ ବି ଯଦି ମୁଁ ଅଫ୍ କରିଦେବି ଚାଲ ଶୋଇବ, ସେ ଶୋଇବ ନାହିଁ। ଆଉ ଏକୁଟିଆ ଯଦି ତାକୁ ବେଡ଼୍ରେ ବି ପକେଇଦେବ ଆଉ ତ ଆମେ ଶୋଇପଡ଼ିବୁ, ଆଉ ସେ ଶୋଉ ସେ ଖେଳିବ ବି ନାହିଁ କି ସେ କାମ କରିବ ହେଲା, ତ ସେଇଭଳିଆ କଥା। ଆଉ ଦେଖିପାରୁଛନ୍ତି ଆମ ଲିକୁନରୁ କେତେ ଦିନ ହେଲା ଏଇଟା, କେତେ ଦୁଇ ମାସ ଫେବୃଆରୀ ଚବିଶ ପନ୍ଦର ଦୁଇ ମାସର ବେବି ଆମ ପ୍ୟାରା ବେବିଟା। ଆଉ ଦେଖନ୍ତୁ ଦୁଇ ମାସ ଭିତରେ ସେ ବସିପାରୁଛନ୍ତି ହେଲା, ଆଉ ଚାଲ ଦେଖିବା କେଉଁ
ତାପରେ ଆଉ କ'ଣ କହୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏହାକୁ ବର୍ତ୍ତମାନ ଦେଖିବା, ମୁଁ ଶୋଇକିନା ରଖେ ତାକୁ, ଚେଷ୍ଟା କରେ ଶୋଇବା ପାଇଁ, ଯଦି ଶୋଇବନି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଦେଖିପାରୁଥିବେ ଏହାକୁ ଶୋଇବା ପାଇଁ ଚେଷ୍ଟା କରାହେଉଛି, ଆଉ ଯଦି ଶୋଇଲା ତ ଦେଖିବା। ଆଉ ଟାଇମ୍ ଦେଖନ୍ତୁ, ଟିକେ ଦିନକୁ ଦେଖ ଟାଇମ୍ ଦେଖନ୍ତୁ, 2 ବାଜିବା ପାଇଁ ଆଉ 20 ବାକି ଅଛି, 20। ଆଉ ଏହାକୁ ଶୋଇବା ପାଇଁ ପାଖାପାଖି 2:30 ଭିତରେ ଶୋଇଯିବ। ଆଉ ଦେଖିବା, ଟ୍ରାଏ କରିବା ଶୋଇବା ପାଇଁ ନା, ଏଇଟା ନେଇଯାଅ। ହଁ, ଆଉ ମୋତେ ଶୋଇ ପଡ଼ିବ ବୋଧେ, ଏବେ ଲାଗୁଛି ଯାହା ତା ସିମ୍ପଟମ୍ ଯାହା ଲାଗୁଛି। ଆଉ କରୁଛନ୍ତି ସେ ଏବେ ଶୋଇ ପଡ଼ିବ ବୋଧେ, ଶୋଇଛି ନା, ଶୋଇ ପଡ଼ିବ ବୋଧେ। ଆଉ ଏବେ ଶୋଇ ପଡ଼ିବ ବହୁତ ଭଲ, 2:30 ଏଇପଟା ହିଁ ହେଇଯାଏ ଏହାକୁ ଶୋଇବା ପାଇଁ। ଆଉ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଭୁଲିବାନି, ଆଉ ଏ ବ୍ଲଗ୍ଟିକୁ ଆପଣଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସେୟାର କରିନେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ ଏବେ ଶୋଇ ପଡ଼ିଲା ବୋଧେ, ଶୋଇ ପଡ଼ୁଛି ନା, ଶୋଇ ପଡ଼ୁଛି, ଶୋଇ ପଡ଼ୁଛି। ଆଉ ଏହାର ବେଡ୍ ବି ଏବେ ରେଡ଼ି କରାହେବ, ଆଉ ଏବେ ଶୋଇ ପଡ଼ିଲା ମାନେ ଆମେ ବି ଶୋଇ ପଡ଼ିବୁ କ'ଣ ପାଇଁ, ଆଉ ପୁଣି ସେ ସକାଳେ ବି। ଆଉ ଦେଖିପାରୁଥିବେ ଏବେ ସେ ପୁରା ଶୋଇ ପଡ଼ିଲେ, ଆଉ ଏବେ ଆଉ ଖାଇବା ପାଇଁ ଦେବାନି ଏକାଥରେ, କେତେବେଳକୁ 4-5 ଭିତରେ ଉଠେଇବାର ଅଛି, 2-3 ଏବେ ଶୋଇ ପଡ଼ିବ। ଆଉ ଏବେ ତ ପୁରା ଶୋଇ ପଡ଼ିଲାଣି ବୋଧେ, ଆଉ ଏ ଭିଡ଼ିଓକୁ ଏଇଠି ହିଁ ରଖୁଛୁ। ଆଉ ଚ୍ୟାନେଲକୁ ନିଉ ଆସନ୍ତୁ ସବସ୍କ୍ରାଇବ୍ କରିନେବେ, ଆଉ